ନା ରାମେଶ୍ୱର ମଲ୍ଲିକ, ଗ୍ରାମ ବୁଢ଼ା ବିକ୍ରି। ଆମର ଅସନସ୍କା ପ୍ରାଥମିକ ସ୍କୁଲରେ ଆମର ଅପ୍ରିଲ ମାସ 30 ତାରିଖ ଉପଳା 4ଟା ସମୟରେ କାଳବୈଶାଖୀ ଝଡ଼ରେ ଆମର ବସିଥିବା ସୋଲାର ଟାଙ୍କି, ପାଣି ପିଲାଙ୍କର ପିଇବା ଟାଙ୍କି ଛାତ ଗଳି ପଡ଼ିକି ଭାଙ୍ଗି ଯାଇଛି ଏବଂ ଆମର ବର୍ତ୍ତମାନ ଖରା ଛୁଟି ହେଇଯାଇଛି, ଶିକ୍ଷକମାନେ ନାହାନ୍ତି। ଆଜି ଯେହେତୁ ୱାର୍ଡ଼ ମେମ୍ବର ଥିଲି, ମୁଁ ବୁଲିବାକୁ ଆସିଥିଲି, ଦେଖିଲି ଯେ ଶୋଚନୀୟ ଅବସ୍ଥା ଅଛି ଟାଙ୍କିର। ପିଲାମାନଙ୍କ ଭିତରେ ଯଦି ଏଇ ଟାଙ୍କିକି ନୂତନ ନିର୍ମାଣ କରିକି ସ୍ଥାପନ କରିବେ, ତାହେଲେ ପିଲାମାନେ ବ୍ୟବହାର କରିପାରିବେ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଏଇ ଟାଙ୍କି ନୂତନ ନିର୍ମାଣ କରିବା ପାଇଁ ନିବେଦନ କରୁଅଛି। ରାଜେନ୍ଦ୍ର ମଳିକ, ଗୋସାମସ୍କା ପ୍ରାଥମିକ ବିଦ୍ୟାଳୟର ମୁଁ ସଭାପତି ଭାବରେ କାମ କରୁଛି। ତ ଏପ୍ରିଲ 29 ତାରିଖ ଦିନ ସକାଳ 4ଟା ଟାଇମ୍ରେ ଅଦିନ ଏଇ ଯେଉଁ କାଳବୈଶାଖ ବର୍ଷାରେ ଆମର ଯେଉଁ ସୋଲାର ସିଷ୍ଟମ୍ର ଯେଉଁ ପାଣି, ଏଇଟା ପାଣି ଟାଙ୍କି ଦିଆହେଇଥିଲା, ତ ସେଇଟା କ'ଣ ହେଉଛି କି ପବନ ଦ୍ୱାରା ସେ ତଳେ ପଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଏବେ ଖରା ଛୁଟି ହେଇସାରିଛି। ତେଣୁ ଏଇ ଖରା ଛୁଟି ପୂର୍ବରୁ ସେ ପାଣି ଟାଙ୍କି ମରାମତି କରି ଯେଉଁଭଳି ଭାବରେ ଥିଲା ଆଗରୁ, ପୂର୍ବାବସ୍ଥାକୁ ଫେରାଇ ଆଣିଲେ ସରକାର, ପିଲାମାନେ ବହୁତ ଖୁସି ହେବେ। ଦିନ ମରାମତି ହୁଏ, ଏଠି ପାଣି ପାଖରେ ନାହିଁ, ତ ଗଲେ 2 କିଲୋମିଟର ଯିବାକୁ ପଡ଼ୁଛି ପାଣି ପାଇଁ। ତେଣୁ ଏଇ ଖରା ଛୁଟି ପୂର୍ବରୁ ପାଣି ଟାଙ୍କି ମରାମତି କରିହେଲେ ସ୍କୁଲବାସୀ, ସମସ୍ତ ଅଭିଭାବକ